ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଲା ନୂଆ ଗାଇଡଲାଇନ୍। ଏହି ଲୋକଙ୍କୁ ମିଳିବନି ପିଏମ ଆବାସ ଘର, ଜାଣନ୍ତୁ ଲିଷ୍ଟରେ ଅଛି କି ଆପଣଙ୍କ ନାମ? ଦେଶର ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହାର ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ଯୋଜନା 2024ରୁ 2028 ଏବଂ 2029 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହ ଏହି ପ୍ରକ୍ରିୟାକୁ ନୂଆ ରୂପ ଦେବା ପାଇଁ ସରକାର ଏକ ନୂତନ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନୂତନ ସର୍ଭେ ମାଧ୍ୟମରେ ଛାଡ଼ି ଦିଆଯାଇଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାର ସୁବିଧା ଦିଆଯିବ, ଯାହାଦ୍ୱାରା ସମସ୍ତ ଅଭାବୀ ଲୋକ ଗୃହ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ଏଥର ଯୋଜନାର ପାରାମିଟରରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁମାନଙ୍କର ଦୁଇ ଚକିଆ ଯାନ, ରେଫ୍ରିଜରେଟର ଭଳି ଜିନିଷ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଏଥର ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି ଓ ମାସକୁ 15,000 ଟଙ୍କା ରୋଜଗାର କରନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ପରିବର୍ତ୍ତନ ନିଶ୍ଚିତ କରିବ ଯେ ଅଧିକରୁ ଅଧିକ ଅଭାବୀ ଲୋକ ଏହି ଯୋଜନାର ଲାଭ ପାଇପାରିବେ। ମୋବାଇଲ ଆପ୍ ମାଧ୍ୟମରେ ନୂତନ ସର୍ଭେ କରାଯିବ। ଜିଲ୍ଲା ତଥା ବ୍ଲକ ସ୍ତରରେ ସଭା ଆୟୋଜନ ହୋଇସାରିଛି ଏବଂ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଖୋଲା ସଭା ଅନୁଷ୍ଠିତ ହୋଇଛି। ଏହି ଖୋଲା ସଭାଗୁଡ଼ିକରେ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ ହେବ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ସର୍ଭେ ରେଜିଷ୍ଟର ପ୍ରସ୍ତୁତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭ ପାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ଅନ୍ତର୍ଭୁକ୍ତ। ଆଶ୍ରୟସ୍ଥଳୀ ପରିବାର, ଦରିଦ୍ର କିମ୍ବା ଭିକ ମାଗୁଥିବା ଲୋକ, ଆଦିବାସୀ ଗୋଷ୍ଠୀ ଓ ଶ୍ରମିକ ଏହି ଯୋଜନାରେ ସାମିଲ ହେବେ। ଏହା ବ୍ୟତୀତ ଯେଉଁମାନେ ତିନି ଚକିଆ କିମ୍ବା ଚାରି ଚକିଆ କୃଷି ଉପକରଣ 50,000 ଟଙ୍କା କିମ୍ବା ତା'ଠାରୁ ଅଧିକ ମୂଲ୍ୟରେ କେସିସ୍ କାର୍ଡ କିମ୍ବା ସରକାରୀ କର୍ମଚାରୀଙ୍କ କୌଣସି ସଦସ୍ୟ ଏହାର ମୋଟର ସୁବିଧା ପାଇପାରିବେ ନାହିଁ। ଯେଉଁମାନଙ୍କର 2ରୁ 5 ଏକର କିମ୍ବା ଅଧିକ ଜଳସେଚିତ ଜମି କିମ୍ବା 5 ଏକର ଜମି ଅଛି, ଯେଉଁମାନଙ୍କର ଏକର କିମ୍ବା ଅଧିକ ଜଳସେଚିତ ଜମି ଅଛି, ସେମାନେ ମଧ୍ୟ ଏହି ଯୋଜନାର ଲାଭରୁ ବଞ୍ଚିତ ହେବେ। ଆମ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।